ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଗୋଟେ ଗାଁରେ ସୁଜାତା ବୋଲି ସ୍ତ୍ରୀ ଲୋକଟି ବହୁତ ସାଧା ସିଧା ଶାନ୍ତ ସ୍ତ୍ରୀ ଲୋକ ଥିଲା। ତାର ଗୋଟେ ପୁଅ ଥିଲା ମନୋଜ, କିନ୍ତୁ ତା ସ୍ୱାମୀ ଟିକେ ତେଢ଼ା ଥିଲା। ସିଏ ମାନେ ମୁହଁ ଉପରେ ଜବାବ ଦେଇ ଦେଉଥିଲା। ତା ପୁଅ ବି ବାହାଘର ସମୟ ହେଇଗଲା। ତା ପୁଅକୁ ଗୋଟେ ସୀତା ନାମକ ଗୋଟେ ଝିଅ ଛାତ୍ର ବାହା କରିକି ଘରକୁ ଆଣିଲା। ବାହା କରିକି ଯେମିତି ଘରକୁ ଆଣିଲା, ବାହାଘରର 4 ଦିନ ମାତ୍ର ହେଇଛି, ସେ ଘର ସଫାସଫି କଲା। ତାପରେ ଘର ସଫାସଫି, ଭଲ ମନ୍ଦ ସବୁ କାମ କଲା। ବାହାଘର କିଛି ଦିନ ପରେ ତା ଶ୍ୱଶୁର ତା ବୋହୂକୁ କହିଲା, "ବୋହୂ, ତୁ ତ ଘର କାମ ସବୁ କରୁଛୁ, କିନ୍ତୁ ତୋ ହାତର ସଫା ହଉନାହିଁ। ତୁ ଟିକେ ଭଲକି ଦବେଇକି ସଫା କର। ତୋ ବାପା ମା କିସ ତୋତେ ଖାଇ ପିଇକି ମାନେ ହୁଷ୍ଟ ଫୁଷ୍ଟ କରିନାହାନ୍ତି? ତାକତ ନାହିଁ ତୋ ଦେହରେ?" ସେ ଶ୍ଵେତା କହିଲା, "ଠିକ ଅଛି ବାପା, ଆଉ ମୁଁ ଆଉ ଥରେ କରିଦେଉଛି।" ସେ ଏ କଥା ସୁଜାତା ଶୁଣିକି କହିଲା, "ଶାଶୁ ସତେ ହେଉଛି ବୋହୂମାନଙ୍କୁ, କିନ୍ତୁ ଏଠି ମୁଁ ଦେଖୁଛି ଶ୍ୱଶୁର ସନ୍ତଉଛି ବୋହୂକୁ।" ତା ଶାଶୁ ତା ବୋହୂକୁ କହିଲା, "ବୋହୂ, ଏ କଥା କିଛି ମନକୁ ନବୁନି। ତୋ ବାପା ସେମିତି ଚିଡ଼ି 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 ହୁଅନ୍ତି। ତାଙ୍କ କଥା କିଛି ଧରିବୁନି। ମୁଁ ତାଙ୍କୁ ବୁଝେଇ ଦେଉଛି।" ଦେଖି ତା ଶାଶୁ ଯାଇକି ତା ମାନେ ତା ଶ୍ୱଶୁରକୁ କହିଲା, ମାନେ ତା ସ୍ୱାମୀକି କହିଲା, "ତମେ ଯାଇକି ଦି ଚାରିଟା ଲୋକ ଘର ଯାଇକି ଝାଡ଼ୁ ପୋଛା ଲଗାଅ ତ, ଦେଖିବା କେମିତି ଲାଗୁଛି ତମକୁ।" ଆଜିକାଲିକା ବୋହୂ, ସେ ପାଠ ପଢ଼ାରେ ମନ ଦେଇଛି। କାମ ଦାମ ଯେତିକି ଜାଣିଛି ସେତିକି ବହୁତ। ସେଇଠୁ ତା ସ୍ୱାମୀ କିଛି କହିଲାନି, ଘର ଭିତରକୁ ଚାଲିଗଲେ। ଆଉ ଗୋଟେ ଦିନ ତା ବୋହୂ ରୋଷେଇ କରୁଥିଲା କିଚେନରେ। ତା ଶ୍ୱଶୁର ଯାଇକି କିଚେନରେ ପହଞ୍ଚିଲା। କହିଲା, "ବୋହୂ, ତୋ ମଥାର ଉଢ଼ାଣି ନାହିଁ। ତୁ ଏମିତି ରୋଷେଇ କରୁଛୁ। ଏଠି ପୁଅ ଅଛି, ଶ୍ୱଶୁର ଅଛି, କେତେ କିଏ ଅଛନ୍ତି, ଆଉ ତୁ ଏମିତି ଉଢ଼ାଣି ନ ଦେଇକି ଏମିତି ରୋଷେଇ କରୁଛୁ। ତୋ ବାପା ମା ତମତେ ଏମିତି ଶିଖେଇଛନ୍ତି? ଏମିତି ଶିକ୍ଷା ଦେଇଛନ୍ତି?" ସେଠୁ ତା ଶାଶୁ ଆସିଲା, କହିଲା, "ଗରମ ଯେ ମୁଣ୍ଡ ଉପରେ ପ୍ରବଳ ଗରମ, ଝାଳର ସବୁ ଉଦା ହେଇଯାଉଛି, ଆଉ ତମେ କହୁଛ ମୁଣ୍ଡର ଉଢ଼ଣା ଦେଇକି। ଏଠି ତ କେହି ନଥିଲା ବୋଲି ସେ କିଚେନରେ ସେ ରୋଷେଇ କଲା ଟାଇମର ମାନେ ଉଢ଼ଣା ଖୋଲି ଦେଇଛି। ତ ତମର କିଚେନର କ'ଣ କାମ? ତମେ ଯାଅ, ସେଠି ବସିବ, ଯାଅ।" ତାପରେ ତା ସ୍ୱାମୀ ସେଠି ଯାଇକି ସେ ତା ସୋଫାରେ ବସିଲା। ରୋଷେଇବାସ ସରିଗଲା, ଖାଇ ପିଇକି ସବୁ ଶୋଇଲେ। ତା ପରଦିନ ତା ଶ୍ୱଶୁର ତା ବୋହୂକୁ କହିଲା, "ବୋହୂ, ମୋ ନାଗି ଟିକେ ଚାହା କରି ଆଣିଲୁ।" ଯାଇକି ସିଏ ଚାହା କରି ଆଣିକି ଦେଲା। ତା ଶ୍ୱଶୁର ଯେତେବେଳେ ଖାଇଲା, କହିଲା, "ବୋହୂ, ଏମିତି ଚାହା କରନ୍ତି? ଚାହା ଏମିତି ପାଣିଆ ପାଣିଆ କରନ୍ତି? ମାନେ ଚାହା କରା ବି ତୋ ଘର ଶିଖିନାହାନ୍ତି? ମୋତେ ଲାଗୁଛି ତୋ ବାପା ମାଆକୁ କହିବାକୁ ପଡ଼ିବ ଏସବୁ। ତୋ ବାପା ମାଆକୁ ଡାକିକି ଏସବୁ ଟିକେ ଶୁଣିବାକୁ ପଡ଼ିବ।" ସେ କହିଲା, "ବାପା, ନାଇଁ, ଆଉ ତମେ ଏମିତି, ମୁଁ ତ ଯାହା ଯେତିକି କାମ ଜାଣିଛି କରୁଛି, ଯେତିକି ଶିଖିଛି ମୁଁ କରୁଛି, ଆଉ ତମେ ଯେମିତି କହୁଛ ମୁଁ ସେମିତି କରୁଛି। ତ ମଝିରେ ମୋ ବାପା ମାଆକୁ ଡାକିବାର କ'ଣ ଦରକାର?" ତାପରେ ତା ଶାଶୁ କହିଲା, "ବୋହୂ, ତୁ ଗୋଟେ କାମ କର।" ଚୁପ୍ କିନା ତା ବୋହୂ କାନରେ କହିଲା, "ତୁ ଗୋଟେ ଦିନ ତୋ ବାପା ମାଆକୁ ଡାକିଦେ। ତାପରେ ଦେଖିବା ତୋ ଶ୍ୱଶୁରର ମାନେ ତୋ ଶ୍ୱଶୁର କ'ଣ କହୁଛନ୍ତି।" ତାପରେ ସିଏ ତା ବାପା ମାଆକୁ ଡାକିଦେଲା। ତ ବୁଢ଼ା ଯାଇଥିଲା କୁଆଡ଼େ, ବୁଢ଼ା ଆସିଲା। ଆସିକି କହିଲା, "ସମୁଦି, ସମୁଦୁଣୀ, ତମେ କେତେବେଳେ ଆସିଲ?" "ଆଉ ନାଇଁ, ଏଇ ଆସିକି ପହଞ୍ଚିଲେ, ଆଉ ଝିଅଟା କଥା ମନେ ପଡ଼ିଲା, ଆଉ ଦେଖିବା ପାଇଁ ଚାଲି ଆସିଲେ। ଆଉ ସବୁ ଠିକ୍ ଠାକ୍ ତ? କିଛି ଅସୁବିଧା ନାହିଁ ତ? ମୋ ଝିଅ କିଛି ତମ ଘର କିଛି ଅସୁବିଧା କରୁନି ତ? ସବୁ ଠିକ୍ ଠାକ୍ର କାମ କରୁଛି ତ?" "ନା, ହଁ ସମୁଦି, ତମ ଝିଅ ପୁରା ମସ୍ତ କାମ କରୁଛି, କିଛି ଅସୁବିଧା ନାହିଁ। ଆଉ ଯଦି ଆସିଛ, ତମେ ଖାଇ ପିଇକି ଯିବ।" ଆଉ ତାପରେ ଖିଆପିଆ ସରିଲା। ଖିଆପିଆ ସରିଲା ପରେ ତାଙ୍କର ଝିଅର ବାପା ମା ବି ଚାଲିଗଲେ। ତାପରେ ତା ଶାଶୁ ସେଇଠି କହୁଛି, "କାହିଁ, ତମେ ତ ବହୁତ ବଡ଼ ବଡ଼ କହୁଥିଲ, ତା ବାପା ମାଆକୁ ଡାକିବ, ତା ବାପା ମାଆକୁ ଡାକିବ। କାହିଁ, ସେ ନିଜେ ତ ତା ବାପା ମାଆକୁ ଡାକିଲା। କାହିଁ, ତମେ ତ ପଦେ କିଛି କହିଲନି ତା ବାପା ମା ପାଖରେ? ତା ବାପା ମା ତ ଆହୁରି କହିକି ଗଲେ, ମୋ ଝିଅ ଭଲ କାମ କରେ, ଘର ଥିଲା ସବୁ କାମ କରୁଥିଲା, ଏ କରୁଥିଲା। ତମେ କାହିଁ ପଦେ କିଛି କହିଲନି ତ? ତମ ମୁହଁ ଟିକେ କାହିଁ ଖୋଲିଲାନି ତ?" ତମେ ଖାଲି ଝିଅ ଉପରେ, ମାନେ ବୋହୂ ଉପରେ ଖାଲି କେଟରେ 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 ଚିଡ଼ ଚିଡ଼ କରିବ ନାଇଁ? ସେଇଠୁ ତା ମାନେ ଶ୍ୱଶୁର କହିଲା, କହିଲା, "ବୋହୂ, ମୋତେ କ୍ଷମା କରିଦେ। ମୁଁ ରିଟାୟାର୍ଡ କତରୁ ମୋ ମୁଣ୍ଡ କେମିତି କିସ ହେଇଯାଇଛି। ମୁଁ ସବୁରେ ଆଗ ତୋରି ଉପରେ ସୁଝଉଛି, ଚେଡ଼ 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 କରୁଛି। ଆଉ ମୁଁ ଆଉ କେବେ ବି ତୋ ଉପରେ ଚେଡ଼ ଚେଡ଼ ଡାକିବିନି କି ଖେଟରେ ଖେଟରେ ହେମିନି। ତୋ କାମ ତୁ ଯେମିତି କରୁଛୁ ସେମିତି କର, ଆଉ ମୁଁ ଯେମିତି ଅଛି ସେମିତି ଥାଏ।" ତ ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟିଆ କାହାଣୀ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.